ଅଗଷ୍ଟ 3 ତାରିଖ ଶନିବାର ଶୁଭ ସନ୍ଧ୍ୟାରେ ଗୀତଗୋବିନ୍ଦ ଅଡିଟୋରିୟମରେ ପ୍ରେମତୋର ନଟିନଟିର ଅଡିଓ ରିଲିଜ ଓ ପ୍ରେସ୍ କନ୍ଫରେନ୍ସ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଉପଦେଷ୍ଟା ତଥା କାହାଣୀକାର ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଓ ଚଳଚ୍ଚିତ୍ରର ନାୟକ ଦେବ ଓ ଅନ୍ୟ କଳାକାର ବୃନ୍ଦ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଆଉ ଏଇ ଫିଲ୍ମଟା ଆଜି ଯେଉଁ ରିଲିଜ୍ ହେଉଛି, ଅଡିଓ ରିଲିଜ୍ ହେଉଛି ଯାହାର, ସେଟା ହେଉଛି ରଶ୍ମି ଏଣ୍ଟରଟେନମେଣ୍ଟ ତରଫରୁ ପ୍ରେଜେଣ୍ଟ କରାହେଉଛି, ଯାହାର ନାଁ ହେଉଛି ପ୍ରେମ ତୋର ନଟି ନଟି। ସୋ ଫିଲ୍ମର ନାଁରେ ହିଁ ଆପଣ ଜାଣିପାରୁଥିବେ କିଛି ଗୋଟେ ଡିଫରେଣ୍ଟ ଥିବ, ୟାଦ୍ୱାରା ନାଁ ବି ସେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଅଛି। ମୋତେ ରୋମାଣ୍ଟିକ୍ ଟ୍ରାକ୍ ମିଳିଛି ଫିଲ୍ମରେ। ମୋ କୋ ସିଙ୍ଗର୍ ହେଉଛନ୍ତି ହ୍ୟୁମାନ ସାଗର ଭାଇ। ସବୁଦିନ ହୁଅନ୍ତା କି ଛାଡ଼ ଖାଇକି ସଣ୍ଡେ, ଦିନରେ ଚାଲନ୍ତା ଚିଅର ପାଟି ରାତିରେ ମାଉସ ଅଣ୍ଡେ, ଦିନରେ ଚାଲନ୍ତା ଚିଅର ପାଟି ରାତିରେ ମାଉସ ଅଣ୍ଡେ। ଏହି ଚଳଚ୍ଚିତ୍ରରେ ଚର୍ଚ୍ଚିତ ବରିଷ୍ଠ ଓଡ଼ିଆ ଅଭିନେତା ମିହିର ଦାସ ନାୟକର ବାପା ଭୂମିକାରେ ଅଭିନୟ କରିଥିବା ବେଳେ ନାୟିକା ସାଜିଛନ୍ତି ଚୁଲବୁଲି ତମନ୍ନା ଓ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଅପେକ୍ଷା, ପ୍ରିୟଙ୍କା, ସୋନାଲି, ରାକ୍ଷୀ, ମାମାଲି ଓ ଅନୁରାଧା। ତୋ ପ୍ରେମରେ ନଟି ନଟିର କାହାଣୀ ରାଗ ରୁଷା ଅଭିମାନକୁ ନେଇ ଗତିଶୀଳ ହୋଇଛି। ଶେଷରେ ମିଳନ ହୋଇଛି ନାୟକ ନାୟିକାଙ୍କର। ବୟସର ଚପଳାମି କେମିତି ମଧୁର କରିଛି ସମ୍ପର୍କକୁ, ତାହା ଚଳଚ୍ଚିତ୍ରରେ ପ୍ରଦର୍ଶିତ ହୋଇଛି। ବାପା ପଠାଉଛି ପୁଅକୁ ବିଦେଶକୁ ପାଠ ପଢ଼ିବା ପାଇଁ ଅଟୋମୋବାଇଲ୍ ଇଞ୍ଜିନିୟରିଂ। ପୁଅ ଫେରୁଛି, ଚାକିରି ପରିବର୍ତ୍ତେ ଅଟୋ ୱାର୍କସପ୍ କରିବ ସାଙ୍ଗମାନଙ୍କ ସହିତ ମିଶିକି। ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମ ଦେଖାରେ ବେଳେବେଳେ ଯେମିତି ପ୍ରେମ ହୁଏ, କାହାଣୀରେ ପ୍ରେମ ହୋଇଛି। ପ୍ରେମ ହେଲା ପରେ କେମିତି ରାଗ ରୁଷା, ମାନ ଅଭିମାନ, ଥଟା ମଜାକ ଭିତରେ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ହିରୋଇନ୍ର ପଛରେ ଯେଉଁ ଆଜିକାଲି ଯେଉଁ ୟୁଥ୍ ମାସ୍, ମାନେ ହିରୋଇନ୍ ମୋ ହିରୋଇନ୍ ନାହିଁ, ସମସ୍ତ ୟୁଥ୍ଙ୍କ ସହିତ ମୋ ହିରୋଇନ୍ ପଛରେ ବୋଧେ ସେମିତି ଫିଲ୍ କରୁଛି। ସମସ୍ତଙ୍କୁ କେମିତି ଇମ୍ପ୍ରେସ୍ କରିବି, ହିରୋଇନ୍କୁ କେମିତି ମନରେ ବାନ୍ଧି ରଖିବି, ତା ପଛରେ ଗୁଡ଼େଇ ଗୁଡ଼େଇ ପୁରା ଫିଲ୍ମର ଅଧା ଟାଇମ୍ ପଳାଇଛି। ଆଉ କେତେ ଭାଇଙ୍କର କାହାଣୀ, ତାକୁ ମିଳନ ମାନେ ମିଶାଇବା ପାଇଁ ବହୁତ ଲେଟ୍ କରିଦେଲେ, ମୁଁ ବୋଧେ ବହୁତ ଅପେକ୍ଷା କଲି, ମାନେ ହାଫ୍ ଟାଇମ୍ ପଳାଇଲାନି, ବେବି ମିଳନ ଭାଇ କାହିଁ ତାପରେ ମିଶାଇଲେନି। ତାପରେ ଯାହା ହଉ, ଦୁଇ ଜଣଙ୍କର ମିଶିବା ହେଇଛି, ପୁଣି କିଛି ଗୋଟେ ଛୋଟ ଛୋଟ ମିଶ୍ରଣ ପାଇଁ ପୁଣି ଟିକିଏ ମନ ଭିତରେ ଦୁଇ ଜଣଙ୍କର ମିଳନ ମାନେ ବିରୋଧ ଘଟିଛି, ପୁଣି ମିଶିଛୁ। ଏଇ ଯେଉଁ ଜର୍ଣ୍ଣି ଭିତରେ ଆପଣମାନଙ୍କୁ ଏମିତି ମନୋରଞ୍ଜନ ଲାଗିବ, ତା ଭିତରେ ଲାଗିବ ଗୋଟେ ନୂଆ କାହାଣୀଟେ ଦେଖିଲା ଭଳିଆ। ଟାଇଟେଲ୍ ଯେମିତି ହେଇଛି, ଆଶା କରାଯାଉଛି ମୁଭି ବି ସେମିତି ହେଇଥିବ। ଆଉ ଗୀତ ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି। ସେଇ ଅଭିଜିତ ମଜୁମଦାର ଦାଦା ବହୁତ ହି ବଢ଼ିଆ କମ୍ପୋଜିସନ୍ କରିଛନ୍ତି, ଆଉ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ। ମୋତେ ଗୋଟେ ଆଇଟମ୍ ନମ୍ବର ଗାଇବାର ଚାନ୍ସ ମିଳିଛି, ଆଉ ଗୀତଟି ପୁରା ଧିମାକାଦାର ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତଙ୍କୁ ମନକୁ ଛୁଇଁବ, ବହୁତ ହି ଭଲ। ଥ୍ୟାଙ୍କ ୟୁ। ଅଭିଜିତ ମଜୁମଦାରଙ୍କର ସୁନ୍ଦର ସ୍ୱର ନିର୍ଦ୍ଦେଶନାରେ ଗୀତଗୁଡ଼ିକ ଶ୍ରୁତିମଧୁର ହୋଇଛି। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, ବିଶ୍ୱଜିତ, ତାରିକ ଅଜିଜ, ସୋହିନୀ, ସଞ୍ଜୁ, ମନସ୍ୱିନୀ ଓ ଜାଗୃତି। ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ଡକ୍ଟର ନିର୍ମଳ ନାୟକ। ଫିଲ୍ମଟି ରିଲିଜ୍ ହେଲା ପରେ ଦର୍ଶକ କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବହୁତ ସୁନ୍ଦର ମ୍ୟୁଜିକାଲ ଜିନିଷ, ଦେବ ବୋଲି ଜଣେ ନୂଆ ନାୟକ ଅଭିନୟ କରୁଛନ୍ତି, ଏବଂ ବହୁତ ଏକ୍ସପେକ୍ଟେସନ୍ ଅଛି ମ୍ୟୁଜିକାଲ ଇଏରେ। ଆମ ଓଡ଼ିଆର ସବୁ ସିଙ୍ଗରମାନେ ଗାଇଛନ୍ତି, ସବୁ ପ୍ରସିଦ୍ଧ ସିଙ୍ଗରମାନେ, ହ୍ୟୁମାନ ସାଗର, ସତ୍ୟଜିତ, ତାରିକ ଅଜିଜ, ମାନି ମନସ୍ୱିନୀ ବୋଲି ଜଣେ ଇଣ୍ଟ୍ରୋଡ୍ୟୁସ୍ ହୋଇଛନ୍ତି, ଏବଂ ଆମେ ଟିକେ ୱେଷ୍ଟର୍ଣ୍ଣିଆ ଟାଇଟଲ୍ ସଙ୍ଗ୍ କରିଛୁ, ଟିକେ ୱେଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ। ବିଶ୍ୱଜିତ ମହାପାତ୍ର ସହିତ ସୋହିନୀ ମିଶ୍ର ଗାଇଛନ୍ତି, ଜାଗୃତି ଗୋଟେ ରୋମାଣ୍ଟିକ ଗୀତ ଗାଇଛନ୍ତି। ଆମେ ସମସ୍ତେ ଆମ ଓଡ଼ିଶାର ସିଙ୍ଗରମାନେ ଗାଇଛନ୍ତି, ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ନିର୍ମଳ ନାୟକ ମୁଁ ସେଇ ଗୀତଟି ପଦେ ଗାଉଛି। ଅରେ କୌନ ବନେଗା କରୋଡ଼ପତି, ଅରେ କୌନ ବନେଗା କରୋଡ଼ପତି ହାଇ। ସେଠି ମୁଁ ଅମିତାଭ ବଚ୍ଚନ ଟିକେ ଟିକେ ବି ହେଇଯାଇଛି, ତେଣୁକରି ପୁରା ଗୀତ ଏବଂ ପୁରା ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଅଗଷ୍ଟ 8 ତାରିଖ ଦିନ ପ୍ରିମିୟର କରିଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍। ବାକି ରହିଲା ରିଲିଜ୍କୁ ସମସ୍ତେ ୱେଟ୍ କରିବା, ଗୀତ ବହୁତ ଭଲ ହେଇଛି, ସସ୍ପେନ୍ସ ଅଛି, ଗୀତ ଟୋଟାଲି ଗୀତଟା ଅଛି ମନି ଉପରେ। ସେତିକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।